ଜୟ ଜଗନ୍ନାଥ। ଏହି ତିନି ରାଶିଙ୍କ ପାଖ ଛାଡ଼ିବେନି କୁବେର। 111 ବର୍ଷ ପରେ ସୂର୍ଯ୍ୟକେତୁଙ୍କର ମହାମିଳନ, ଯାହାକୁ କୁହାଯାଏ ଗୋଲ୍ଡେନ ସମୟ। ଯାହା ହାସଲ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ସବୁ ମିଳିବ। ଏହି ତିନି ରାଶି ଶକ୍ତିଶାଳୀ ହୋଇଯିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ରାଶିର ଏକ ନିର୍ଦ୍ଦିଷ୍ଟ ସମୟରେ ପରିବର୍ତ୍ତନ କରନ୍ତି। ଏହା ପ୍ରତ୍ୟେକ ରାଶି ଚିହ୍ନକୁ ସବୁବେଳେ ପ୍ରଭାବିତ କରିଥାଏ। ଜ୍ୟୋତିଷ ଶାସ୍ତ୍ର ସୂର୍ଯ୍ୟ ବର୍ତ୍ତମାନ ବୁଧର ସଂକେତ କନ୍ୟାରେ ଅଛନ୍ତି। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଗ୍ରହକୁ ପ୍ରଭାବିତ କରିଥାଏ। କେତେକ କ୍ଷେତ୍ରରେ ଏହାର ପ୍ରଭାବ ଭଲ, ଆଉ ଅନ୍ୟ କ୍ଷେତ୍ରରେ ଏହାର ପ୍ରଭାବ ଖରାପ ହୋଇଥାଏ। ସୂର୍ଯ୍ୟ ସମ୍ମାନ ଓ ସୁଖର କାରଣ ବୋଲି ବିବେଚନା କରାଯାଏ। କେତୁ କନ୍ୟାରେ ପୂର୍ବରୁ ଉପସ୍ଥିତ ଥିଲେ। ଏହାର ପରିମାଣ ସ୍ୱରୂପ ସୂର୍ଯ୍ୟ କେତୁଙ୍କର ଏକ ବିରଳ ରାଜଯୋଗ ସୃଷ୍ଟି ହୋଇଛି। ସୂର୍ଯ୍ୟ 27 ସେପ୍ଟେମ୍ବର 2024ରେ 1:27ରେ ହସ୍ତା ନକ୍ଷତ୍ରରେ ପ୍ରବେଶ କରିବେ। ସେ ଅକ୍ଟୋବର 10 ପର୍ଯ୍ୟନ୍ତ ସେଠାରେ ରହିବେ। ଫଳସ୍ୱରୂପ ସୂର୍ଯ୍ୟ କେତୁ ସହିତ ମିଶି ହସ୍ତା ନକ୍ଷତ୍ରରେ ରହିବେ। ଏହି ନକ୍ଷତ୍ରର ସ୍ୱାମୀ ଚନ୍ଦ୍ର। ଏହି ନକ୍ଷତ୍ରରେ ସୂର୍ଯ୍ୟଙ୍କର ଉପସ୍ଥିତି ସମୟରେ କରାଯାଇଥିବା ସମସ୍ତ କାର୍ଯ୍ୟ ଦୀର୍ଘକାଳୀନ ଫଳାଫଳ ଦେଇଥାଏ। ଏହି ନକ୍ଷତ୍ରରେ ଭଗବାନ କୁବେରଙ୍କର ବିଶେଷ ଅନୁଗ୍ରହ ଅଛି। ଜାଣିନେବା ରାଶି ମେଷ ରାଶି। ଏହା ମେଷ ରାଶିର ଲୋକମାନଙ୍କର ଜୀବନରେ ଏକ ବଡ଼ ପରିବର୍ତ୍ତନ ପକାଇବ। ଅର୍ଥନୈତିକ ପରିସ୍ଥିତି ପୂର୍ବର ଅପେକ୍ଷା ଆହୁରି ଦୃଢ଼ କରିଦେବ। ବିବାହିତ ଲୋକଙ୍କ ପାଇଁ ଏକ ବହୁତ ଭଲ ସମୟ ଆସିବାକୁ ଯାଉଛି। ଜୀବନରେ ଯାହା ଇଚ୍ଛା ସେୟା କରିପାରିବେ। ପତ୍ନୀଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନେ, ସିଂହ ରାଶିର ଲୋକମାନଙ୍କ ପାଇଁ ଏକ ବହୁତ ଭଲ ସମୟ ଆସିବାକୁ ଯାଉଛି। କାରଣ ରାଜଯୋଗ ପ୍ରଭାବ ହେତୁ ଲୋକମାନଙ୍କ ଜୀବନରେ ଏକ ବଡ଼ ପରିସ୍ଥିତି ଆସିବାକୁ ଯାଉଛି। ଏହି ରାଶିର ଲୋକମାନେ ଚାକିରି କ୍ଷେତ୍ରରେ ବହୁତ ଭଲ ଫଳାଫଳ ପାଇବେ। ବ୍ୟବସାୟ ଉପରେ ଏକ ଭଲ ପ୍ରଭାବ ପକାଇବ। ଧନୁରାଶି ନବପଞ୍ଚମୀ ରାଜଯୋଗ ଧନୁରାଶିର ଲୋକମାନଙ୍କ ପାଇଁ ଏକ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ଆକାଉଣ୍ଟରେ ପଇସା କେବେ ଅଭାବ ହେବ ନାହିଁ। ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ଚାକିରି କ୍ଷେତ୍ରରେ ସ୍ଥାନାନ୍ତରଣ ହୋଇ ଭଲ ଫଳ ପାଇବେ। ଏହିଭଳି କିଛି ରାଶିର ଅପଡେଟ୍ ପାଇଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯୋଡ଼ି ରୁହନ୍ତୁ ଆମ ସାଙ୍ଗରେ 1 ମିନିଟ୍ ଓଡ଼ିଶା।